ରାୟଗଡ଼ା ଜିଲ୍ଲାରେ ଡେଙ୍ଗୁ ଆତଙ୍କ ସପ୍ତାହକ ଭିତରେ ଗଡ଼ିଲାଣି ଦୁଇ ମୁଣ୍ଡ। 40ରୁ ଅଧିକ ରୋଗୀ ଡେଙ୍ଗୁରେ ଆକ୍ରାନ୍ତ। ବର୍ଷା ଆରମ୍ଭରୁ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଶିକରପାଇ ପଞ୍ଚାୟତରେ ଡେଙ୍ଗୁ ଆତଙ୍କ। ସପ୍ତାହକ ମଧ୍ୟରେ ଦୁଇ ଜଣଙ୍କ ମୃତ୍ୟୁ। 40 ଡେଙ୍ଗୁ ରୋଗୀ ଚିହ୍ନଟ ହେବା ସହିତ ଅନେକ ଜ୍ୱରରେ ପୀଡ଼ିତ ଅଛନ୍ତି। ଏ ଅଞ୍ଚଳରେ ଗତ 10 ଦିନ ପୂର୍ବରୁ ଡେଙ୍ଗୁ ରୋଗର ଲକ୍ଷଣ ଦେଖାଦେଇଥିଲା। ଗାଁର ନନ୍ଦିନୀ କନ୍ଧପାଣିଙ୍କ ମୃତ୍ୟୁ ପରେ ତତ୍ପର ହୋଇଥିଲା ସ୍ୱାସ୍ଥ୍ୟ ବିଭାଗ। ସପ୍ତାହକ ମଧ୍ୟରେ ଦୁଇ ଜଣଙ୍କ ଜୀବନ ଗଲାପରେ ସ୍ୱାସ୍ଥ୍ୟ ବିଭାଗ ଗାଁରେ ପହଞ୍ଚି ଜ୍ୱରରେ ପୀଡ଼ିତ 70 ଜଣ ରୋଗୀଙ୍କ ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷଣ କରିଥିଲା। ସେ ଭିତରୁ 40 ଜଣ ଡେଙ୍ଗୁରେ ପୀଡ଼ିତ ଥିବା ଜଣାପଡ଼ିଛି। ବର୍ତ୍ତମାନ ଗାଁରେ ଡାକ୍ତରୀ ଟିମ୍ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ଜ୍ୱରରେ ପୀଡ଼ିତଙ୍କ ନମୁନା ସଂଗ୍ରହ ଜାରି ରଖିଛନ୍ତି। ବୋର୍ଡ ଜ୍ୱର ଥଣ୍ଡା ଜ୍ୱର ହେଇକରି ହାତ ଗୋଡ଼ ପୁରା ବଥା ହେଇଯାଉଥିଲା। ଏ ମେଡ଼ିକାଲରେ ଗୋଟେ ମେଡ଼ିସିନ୍ ବି ଦେଇନାହିଁ ଆଜ୍ଞା। ମୋତେ ଚେକ୍ କଲେ ବେଡ଼୍ରେ ଶୁଆରି କରେ ନାଇଁ କାଲକୁ ଦେବୁ କହିଲାରୁ ମରିଯିବୁ ବୋଲିକି ଆଉ ସେ ତେଲୁଗୁ ଡାକ୍ତର ଠାଙ୍କୁ ଯାଇକି ଭଲ ହେଲେ। ଏତେ ଲୋକ ମଲେଣି ଆକା। ଗତ କିଛିଦିନ ଧରି ଶିକରପାଇ ଗାଁରେ ଲୋକଙ୍କୁ ଥଣ୍ଡା ଜ୍ୱର ହେବା ଦେଖାଦେଇଥିଲା। ଲୋକେ ସାମାନ୍ୟ ଥଣ୍ଡା ଜ୍ୱର ବୋଲି ସ୍ଥାନୀୟ ପ୍ରାଥମିକ କେନ୍ଦ୍ରରେ ଚିକିତ୍ସିତ ହେଉଥିଲେ, କିନ୍ତୁ ସେମାନଙ୍କୁ ଉପଯୁକ୍ତ ଚିକିତ୍ସା ମଧ୍ୟ ମିଳିପାରିଲା ନାହିଁ। ଶେଷରେ ଜ୍ୱର ନ କମିବାରୁ ପ୍ରଥମେ ରାୟଗଡ଼ା ପରେ ଆନ୍ଧ୍ରପ୍ରଦେଶ ଯାଇ ସେଠାରେ ଚିକିତ୍ସା କରାଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଘର ପାଖରେ ଅଳିଆ ଆବର୍ଜନା ଜମା ନ କରିବା, ଅଧିକ ଦିନ ଧରି ପାଣି ଜମେଇ ନ ଦେବା ଭଳି ସଚେତନତା ବାର୍ତ୍ତା ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା କରାଯାଉଛି। ଗତ 17 ଜୁନ୍ରୁ ଆମର ସେଠି ଜ୍ୱର କିଛି ଲୋକଙ୍କ ହେଲା, ଆମେ ଟେଷ୍ଟ କଲା ପରେ ଜାଣିଲୁ ଯେ ଡେଙ୍ଗୁ ହୋଇଛି। ସେଠି ପ୍ରାୟ 78-80 ଜଣଙ୍କର ଟେଷ୍ଟ ହୋଇଛି, ସେଥିରୁ ଆମର 40 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ପଜିଟିଭ୍ ଅଛନ୍ତି। ଆମେ ତ ସ୍ୱାଭାବିକ କଣ୍ଟିନ୍ୟୁଅସ୍ଲି ଆଶାମାନଙ୍କ ଥ୍ରୁରେ ଡ୍ରାଇ ଡେ ଅବଜର୍ଭେସନ୍ ପାଇଁ ସପ୍ତାହରେ ଗୋଟେ ଦିନ ଘର ଚାରିପଟେ ବୁଲି ଦେଖନ୍ତୁ ଯେ ପାଣି କେଉଁଠି ଜମୁନି ନ ଜମି ରହେ, ତା ପାଇଁ ସମସ୍ତେ ଚେଷ୍ଟିତ ରହିବା ଦରକାର। କିନ୍ତୁ ଘଟଣା ଏହା ରହିଲା ଯେ ବର୍ଷା ପରେ ପ୍ରତ୍ୟେକ ଘର ବାରିପଟେ ଯେଉଁ ଟାୟାର ଗୁଡ଼ାକ ଥିଲା ସେ ଟାୟାର ଭିତରେ ପାଣି ଜମି ରହିଥିଲା, ଆଉ ଯାହାଫଳରେ ମୁଖ୍ୟ କାରଣ ଆମେ ଦେଖିଲୁ ଯେ ବହୁତ ଘରେ ସେ ଟାୟାର ଥିବା ଯୋଗୁଁ ହିଁ ସେଥିରେ ହିଁ ବଂଶବୃଦ୍ଧି କରିବା ପାଇଁ ସୁଯୋଗ ମିଳିଲା ବଂଶାକୁ, ଆଉ ଏ ରୋଗର ବ୍ୟାପିବାରେ ସେ ଗୋଟେ କାରଣ ହେଲା। ଗାଁରେ ଡାକ୍ତରୀ ଟିମ୍ର ଚିକିତ୍ସା ହେଲେ ବେଳ ଥାଉ ଥାଉ ପଦକ୍ଷେପ ନ ନେଲେ ନିୟନ୍ତ୍ରଣ ବାହାରକୁ ଯାଇପାରେ ଡେଙ୍ଗୁ। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।